ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପଖାଳ ଦିବସ ଥିଲା, ସେଥିପାଇଁ ମୋ ଦିଦି ସକାଳୁ ସକାଳୁ ଶାଗ ନେଇ ଆସିଥିଲା। ମୁଁ କିଚେନରେ ରଖିଦେଇକି ବ୍ରସ୍ କରିକି ଖାଇଦେଲି ଏଠି ସକାଳୁ। ମୋ ବାପା ଗାଁରୁ ଫେଣି ବୁନ୍ଦି ମିଠେଇ ଆଣିଥିଲେ। ତ ଖାଇସାରିଲା ପରେ ଯାଇକି କିଚେନରେ ଦେଖିଲା ଆସିକି ମୋ ବାପା ଏଠି ସବୁ ଆଇଟମ୍ କରିସାରିଲେଣି ପଖାଳ ପାଇଁ। ବସିକି ଆମ୍ବ ଆଉ ବଢ଼ିକୁ ଭଲ ଭାବରେ ଛେଚି ନେଲି, କାହିଁକିନା ମୋତେ ଆମ୍ବ ବଢ଼ି ଛେଚା ବହୁତ ପସନ୍ଦ। ତ ବଢ଼ିକୁ ଭାଜି ନେଇକି ଆମ୍ବ, କଞ୍ଚା ଆମ୍ବକୁ କାଟିକି ଛେଚି ନେଲି। ତାପରେ ଆଳୁ ପୋଡ଼ା କରିଥିଲି। ଏଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ଲୁଣକୁ ଆଉ ସୋରିଷ ତେଲ ଟିକେ ଦେଇକି ଭଲ ଭାବରେ ଚକଟି ନେଲି। ତ ଆଳୁ ଚୋଖା ବି ଆମର ରେଡ଼ି। ବାପାଙ୍କୁ କହିଦେଲି, ପଖାଳ କଂସା ବାବା ରେଡ଼ି କରିକି ନେଇ ଆସ। ତ ବାପା ବି ଏଠି ପଖାଳ କଂସା ନେଇ ଆସିଲେ। ତ ଏଠି ପଖାଳ ସହିତ ବାଇଗଣ ଭଜା ହେଇଥିଲା, ଆଳୁ ଗୋଟା ଭଜା, ଭେଣ୍ଡି ଗୋଟା ଭଜା, କଦଳୀ ଗୋଟା ଭଜା, ଶାଗ ଭଜା ହେଇଥିଲା ଆଉ ତା ସହିତ ଲିମ୍ବ କଢ଼ି ଭଜା ଆଉ ପାମ୍ପଡ଼ ବି କରିଥିଲେ। ତ ଆମେ ମାନେ ଏଇଠି ବସିକି ତିନି ଆପଣ ଭଉଣୀ ସମସ୍ତଙ୍କୁ ଖାଇଦେଲୁ। ପଖାଳ ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆଙ୍କର ପ୍ରାଣ ଆଉ ପ୍ରିୟ ପଖାଳ, ଆପଣ ବି ଖାଆନ୍ତୁ, ଆମେ ବି ଖାଉଛୁ। ଡାଇଲଗ ଡାଇଲଗ କେମିତି ଆମର ସରିଗଲା ଏଠି ପଖାଳ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍